ଶୁଭ ସକାଳ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ 2 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଏବେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର କରିବା। ପିଲାମାନେ ବାହାର କର 75 ପୃଷ୍ଠା, ଦେଖ ନମ୍ବର 3। ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ, ସେପରି ତଳଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀ ଭିତରେ ଲେଖିବା। କୋଠରୀ ଅଛି, ଦେଖୁଛ, ସେଇଠି ଲେଖିବା ହେଲା। ଯେ ବିଦ୍ୟା ଦେଇଥାନ୍ତି ତାଙ୍କୁ କ'ଣ କୁହାଯାଏ, ଗୋଟିଏ ପଦରେ କହିବା, ବିଦ୍ୟାଦାତା। ଯେ ମୁକ୍ତି ଦେଇଥାନ୍ତି ତାଙ୍କୁ ମୁକ୍ତିଦାତା। ଯେ ଅନ୍ନ ଦେଇଥାନ୍ତି ତାଙ୍କୁ ଅନ୍ନଦାତା। ଯେ ସିଦ୍ଧି ଦେଇଥାନ୍ତି ତାଙ୍କୁ କ'ଣ କହିବା, ସିଦ୍ଧିଦାତା। ଯେ ବୁଦ୍ଧି ଦେଇଥାନ୍ତି ତାଙ୍କୁ କ'ଣ କହିବା, ବୁଦ୍ଧିଦାତା। ଯେ ଧନ ଦେଇଥାନ୍ତି ତାଙ୍କୁ କ'ଣ କହିବା, ଧନଦାତା। ତାପରେ ପିଲାମାନେ ବାହାର କର 76 ପୃଷ୍ଠା ନମ୍ବର 4କୁ ଦେଖ। ନମ୍ବର 4ରେ କ'ଣ ହେଇଛି, ମୂଲ୍ୟ ଶବ୍ଦରେ ମାନ ଯୋଗ କଲେ ମୂଲ୍ୟବାନ ହୁଏ। ମୂଲ୍ୟ ଶବ୍ଦରେ ମାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାରକୁ ବୁଝାଏ। ସେହିଭଳି ତଳ ଶବ୍ଦଗୁଡ଼ିକର ଯେଉଁ ଶବ୍ଦ ଗଢ଼ା ଯାଇପାରିବ ଲେଖି ବାକ୍ୟ ଗଠନ କରିବା। ବୁଝିଗଲ, ମୂଲ୍ୟରେ କ'ଣ ଲେଖା ହେଇଛି, ବାନ ଲେଖା ହେଇଛି, ଯୋଗ କରିଛନ୍ତି ହେଲା, ମୂଲ୍ୟବାନ ହେଇଛି। ସେ ତାପରେ ଗୁଣରେ କ'ଣ ହେବ, ଧନରେ କ'ଣ ହେବ, ପୁଣ୍ୟରେ କ'ଣ ହେବ, ଧୈର୍ଯ୍ୟରେ କ'ଣ ହେବ, ନୀତିରେ କ'ଣ ହେବ, ଜ୍ଞାନରେ କ'ଣ ହେବ, ସେ ବାନ ଯୋଗ କରିକିରି ତାର ଗୋଟେ ଗୋଟେ ବାକ୍ୟ ଲେଖିବା। ଗୁଣରେ ଗୁଣବାନ, କ'ଣ ଗୁଣବାନ, ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ତ ଶବ୍ଦ ହେଲା ଗୁଣବାନ, ତାର ବାକ୍ୟ ହେଲା ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ତାପରେ ଧନ, ଧନବାନ ବ୍ୟକ୍ତି, ସରି, ଧନରେ କ'ଣ କରିବା, ଧନବାନ ହେବ ହେଲା। ଧନବାନ ବ୍ୟକ୍ତି ସମାଜ ସେବା କରିବା ଉଚିତ ହେଲା। ତାପରେ ପୁଣ୍ୟକୁ ଦେଖ, ପୁଣ୍ୟରେ ପୁଣ୍ୟବାନ, ପୁଣ୍ୟବାନ ଲୋକେ ସ୍ୱର୍ଗକୁ ଯାଆନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଯେଉଁମାନେ ପୁଣ୍ୟ କରନ୍ତି ତାଙ୍କୁ ପୁଣ୍ୟବାନ କୁହାଯାଏ, ଆଉ ଏହା ଲୋକଙ୍କର ବିଶ୍ୱାସ ଅଛି, ପୁଣ୍ୟବାନ ଲୋକେ ସ୍ୱର୍ଗକୁ ଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ଧୈର୍ଯ୍ୟ, ଧୈର୍ଯ୍ୟବାନ, ଧୈର୍ଯ୍ୟବାନ ବ୍ୟକ୍ତି ସୁଫଳର ଅଧିକାରୀ ହୋଇଥାଏ। ଯାହାର ଧୈର୍ଯ୍ୟ ଥାଏ ସେ ଅଧିକ ସୁଫଳ ହୋଇଥାଏ। ନୀତି, ନୀତିବାନ, ମଧୁବାବୁ ଜଣେ ନୀତିବାନ ବ୍ୟକ୍ତି ଥିଲେ। ଜ୍ଞାନ, ଜ୍ଞାନବାନ, ଜ୍ଞାନବାନ ବ୍ୟକ୍ତି ଜ୍ଞାନର ଆଦର କରିଥାଏ। ପିଲାମାନେ, ତାପରେ ଏବେ ଆମେ ଦେଖିବା 5 ନମ୍ବର। ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଯାଏ, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ସୁସ୍ପଷ୍ଟ, ସୁସ୍ପଷ୍ଟର ଅଧିକ ଅଧିକ ସ୍ପଷ୍ଟ ବା ଅତି ସ୍ପଷ୍ଟ ହେଲା। ତାପରେ ସୁଚିନ୍ତିତ, ଅଧିକ ଚିନ୍ତିତ। ସୁସ୍ୱାଦୁ, ଅଧିକ ସ୍ୱାଦୁ ବା ଖୁବ୍ ସ୍ୱାଦୁ। ସୁସମ୍ପର୍କ, ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ସୁବିଦିତ, ଅତିବିଦିତ। ସୁଯୋଗ୍ୟ, ଅଧିକ ଯୋଗ୍ୟ ବା ଅତି ଯୋଗ୍ୟ। ସୁନାମ, ଅଧିକ ନାମ, ଏହାର ଅର୍ଥ ହେଇଗଲା। ପିଲାମାନେ, ତୁମେ ସମସ୍ତେ ନିଜର ବହି ବାହାର କରିବ ଏବଂ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର
ତିନିଜଣ ଯେଉଁ ବହିରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଧନ୍ୟବାଦ ପିଲାମାନେ।